ଔକାର ମାତ୍ରା ଇନ୍ ଇଂଲିଶକୁ ସ୍ୱାଗତ ଦର୍ଶକ ବନ୍ଧୁ। ଔକାର ମାତ୍ରା ପ୍ରତି ବ୍ୟଞ୍ଜନ ଅକ୍ଷରରେ ଓଡ଼ିଆରେ ଏହିପରି ଭାବରେ ଦିଆଯାଇଥାଏ ନୁହେଁ କି? କିନ୍ତୁ ଇଂରାଜୀରେ ଔକାର ମାତ୍ରାକୁ ପ୍ରତି ଅକ୍ଷର ସହିତ AU ଦିଆଯାଇଥାଏ କିମ୍ବା OU ଦିଆଯାଇଥାଏ। ଯେପରିକି କରେ ଔକାର କଉ ଓ ଇଂରାଜୀରେ KAU ଲେଖାଯାଇଥାଏ କିମ୍ବା KOU ମଧ୍ୟ ଲେଖାଯାଇଥାଏ। ଖଉ KHAU, ଗରେ ଔକାର ଗଉ GAU, ଘଉ GHAU, ଚରେ ଔକାର ଚଉ CHAU, ଛରେ ଔକାର ଛଉ CHHAU, ବର୍ଗଜରେ ଔକାର ଜଉ JAU, ଝରେ ଔକାର ଝଉ JHAU, ଟରେ ଔକାର ଟଉ TAU, ଠରେ ଔକାର ଠଉ THAU, ଡରେ ଔକାର ଡଉ DAU, ଢରେ ଔକାର ଢଉ DHAU, ଣରେ ଔକାର ଣଉ NAU, ତରେ ଔକାର ତଉ TAU, ଥରେ ଔକାର ଥଉ THAU, ଦରେ ଔକାର ଦଉ DAU, ଧରେ ଔକାର ଧଉ DHAU, ନରେ ଔକାର ନଉ NAU, ପରେ ଔକାର ପଉ PAU, ଫରେ ଔକାର ଫଉ PHAU, ଫଉକୁ ବି ମଧ୍ୟ FAU ବେଳେବେଳେ ଲେଖାଯାଇଥାଏ। ବରେ ଔକାର ବଉ BAU, ଭରେ ଔକାର ଭଉ BHAU, ଭରେ ଔକାର ଭଉକୁ ବି ମଧ୍ୟ ଇଂରାଜୀରେ VAU ମଧ୍ୟ ଲେଖାଯାଇଥାଏ। ମରେ ଔକାର ମଉ MAU, ଅନ୍ତଃସ୍ଥଳୀ ଜରେ ଔକାର ଜଉ JAU, ରରେ ଔକାର ରଉ RAU, ଳରେ ଔକାର ଳଉ LAU, ଲରେ ଔକାର ଲଉକୁ ବି ମଧ୍ୟ LAU ଲେଖାଯାଏ। ଦନ୍ତସ୍ୱରେ ଔକାର ସଉ SAU, ମୂର୍ଦ୍ଧନି ସ୍ୱରେ ଔକାର ସଉ SAU, ତାଲବେଶରେ ଔକାର ସଉ SHAU, ହରେ ଔକାର ହଉ HAU, କ୍ଷରେ ଔକାର କ୍ଷଉ KSHAU।